ଘର ଉପରେ ଗଛ ପଡ଼ିଲା ଅଳ୍ପକେ ବର୍ତ୍ତିଲି ପରିବାର ଲୋକେ ଲଘୁଚାପ ଜନିତ ବର୍ଷାରେ ଲୋକେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଘର ଭାଙ୍ଗି ଯାଇଛି ତ କାହା ଘର ଉପରେ ଗଛ ପଡ଼ିଯାଇଛି। ପବନ ବହିବା ସହିତ ବର୍ଷା ହେଉଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଗଛ ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ଘର ପାଖରେ ଥିବା କୃଷ୍ଣଚୂଡ଼ା ଗଛମୂଳ ସହିତ ଉପାଡ଼ି ହୋଇ ଧୀରେନ୍ଦ୍ର ସାହୁଙ୍କ ଘରେ ପଡ଼ିଥିବାର ଦେଖିବାକୁ ମିଳିଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି ପରିବାର ଲୋକେ। ସରପଞ୍ଚ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ପରେ ଅଗ୍ନିଶମ ବାହିନୀ ଆସି ସରପଞ୍ଚଙ୍କ ଉପସ୍ଥିତିରେ ଗଛ କାଟିଥିବାର ସହିତ କିଛି କ୍ଷୟକ୍ଷତି ନ ହୋଇଥିବାର ସୂଚନା ଦେଇଛନ୍ତି। ନବରଙ୍ଗପୁର ନନ୍ଦହାଣ୍ଡିରୁ କୃଷ୍ଣ ପ୍ରସାଦ ବିଷୟଙ୍କ ରିପୋର୍ଟ ଜିଲ୍ଲା ଖବର।